ଭଲ ଠାରୁ ବେଶୀ ଭଲ ପାଇ ବୋଲି କହିଥିଲି ତୁମକୁ ପାଇ ମୋ ଲା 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 କଣ୍ଠଶିଳ୍ପୀ ଲାଟିନ୍ ଲାଟିନ୍ କଣ୍ଠଶିଳ୍ପୀ ଆଇଲେ ଦେଖ ମଣିଷ ଗୋଟେ ବଞ୍ଚିବାକୁ ଗଲେ ଏମପି ସିଷ୍ଟର ଯେଉଁମାନେ ବି ଆଜିକା ଡେଟ୍ରେ ଅଛନ୍ତି ଟେନସନ୍ରେ ରହୁଛନ୍ତି ସେ ଯଦି କିଛି ବି ତାଙ୍କ ମେମୋରି ପାଇଁ କି ଖୁସିବାସି ନ କଲେ ଏବଂ ସଙ୍ଗୀତ ଜୀବନ ନିହାତି ଆବଶ୍ୟକ। ତମେ ଦେଖ ଯେତେ ବିଜିରେ କାମରେ ଥାଅ ଯଦି କିଛି ସଙ୍ଗ ତୁମକୁ କେଉଁଠି ମନେ ପଡ଼ିଗଲା ମନେ ମନେ ଗୁଣୁଗୁଣୁ ହେବ ଦେଖିବ ତୁମ ମାଇଣ୍ଡଟା ପୁରା ଫ୍ରେଶ୍ ହେବ। କାହିଁକିନା ବର୍ତ୍ତମାନ ଡକ୍ଟର କହୁଛି କୌଣସି ଚିନ୍ତା କର ନାହିଁ। ଫାଷ୍ଟ କଥା କୌଣସି ଚିନ୍ତା କର ନାହିଁ। ଯେତେ ବି ବଡ଼ ଅସୁବିଧା ହେଉ ଫ୍ୟାମିଲି ଭିତରେ ଝଗଡ଼ା ହେଉ ଆଜି ପଇସା ରୋଜଗାର ନାହିଁ ଆଉ କୌଣସି ଗୋଟେ ଏକ୍ସିଡେଣ୍ଟ ହେଇଗଲା କୌଣସି ଚିନ୍ତା କରିବନି। କାହିଁକିନା ଲୋକମାନେ ଠକ୍ ଠାକ୍ ପଡ଼ିକି ମରିଯାଉଛନ୍ତି। ଏଇଟା ଠିକ୍ ନା ଭୁଲ? ବର୍ତ୍ତମାନ ନିଜ ଶରୀରକୁ କିଛି ବଞ୍ଚେଇବାକୁ ହେଲେ ତାହେଲେ ନିଜ ପାଇଁ କିଛି ୱାର୍କଆଉଟ୍ ନିହାତି ଦରକାର। କାହିଁକିନା ବ୍ରେନ୍ ଷ୍ଟ୍ରୋକ୍ କିଡନୀ ଫେଲର ଷ୍ଟୋମାକ୍ ପ୍ରୋବ୍ଲେମ୍ ଲଙ୍ଗସ୍ ପ୍ରୋବ୍ଲେମ୍ ସମସ୍ତଙ୍କୁ ମେଡ଼ିକାଲ ଯିବ ତୁମେ ଆଉ ମେଡ଼ିକାଲ ତୁମେ ଭଲ ଲୋକ ହେଇଯାଇଥିବ କିନ୍ତୁ ଫେରିଲା ବେଳକୁ ଭଲ ନଥିବ ଖରାପ ହେଇଯାଇଥିବ ଭେରାଇଟି ରୋଗ ଦେଖି। ତେଣୁକରି ବର୍ତ୍ତମାନ ସମସ୍ତେ ଭଲ ନାହିଁ ଆମେ ବିଷ ଖାଉଛେ ଜିନିଷ ଖାଇଲେ। ତେଣୁକରି ସମସ୍ତଙ୍କୁ ଗୋଟିଏ ଅନୁରୋଧ ସମସ୍ତେ ସକାଳୁ କିଛି ୱାର୍କଆଉଟ୍ କରନ୍ତୁ। ତେଲ ମସଲା ଜିନିଷ ଖାଆନ୍ତୁ ନାହିଁ। କମ୍ ଖାଆନ୍ତୁ ନାହିଁ କମ୍ ଖାଇବେ କିନ୍ତୁ ଏବେ ଯେଉଁ ସମାଜରେ ଚାଲିଛି ଫାଷ୍ଟଫୁଡ଼ ସେଇଟା ଟିକେ କମ୍ ଖାଇବେ ଆଉ ସେଇଟା ଘରେ କରି ଖାଆନ୍ତୁ। ଘରେ କରି ଖାଇଲେ ତୁମ ପାଇଁ ଦେହ ପାଇଁ ହେଲ୍ଦି ନା। ବାହାରେ ଖାଉଛ ସେ କେଉଁ ତେଲ କ'ଣ କେମିତି କ'ଣ କରୁଛି ବାଇଚାନ୍ସ ପୋକ ପଡ଼ୁଛି କ'ଣ କରୁଛି ସେଇଟା ତୁମେ ଜାଣିପାରୁଛ କି? ଖାଇଲେ ତୁମ ଦେହ ମୁଣ୍ଡ ଖରାପ ନାହିଁ। ପିଲାମାନେ ବି ସେ ଆଜିକାଲି ପିଲାଙ୍କ ପାଟି ଟେଷ୍ଟ କରୁଛନ୍ତି ନା। ଟେଷ୍ଟ ବାଜିଲେ ଚାଲ ରୋଲ୍ ଖାଇବୁ ଇଏ ଖାଇବୁ ସେ ଖାଇବୁ ସେଇଟା କ'ଣ ଘରେ ବନେଇକି ହେବନି? ଟିକେ କଷ୍ଟ ହେବ ମାଆମାନଙ୍କୁ। ଏଇଆ କଷ୍ଟ ହଉ ବରଂ କିନ୍ତୁ ପିଲାମାନଙ୍କୁ ନିଜ କଣ୍ଟ୍ରୋଲରେ ରଖିବାଟା ହିଁ ଭଲ ପିଲାଙ୍କ ପାଇଁ।